पुरीरे जेतेबेले बापा रहीथिले सेतेबेले आपनकु गोडो घसे दबा पई कहिथिले एवं गोटे गीत गाइबा पई कहिथिले से समय रे चतुर्थ श्रेणी रे पढुथबा ना चतुर्थ श्रेणी पढथिले हां झियाटा एका बेले कि 40 टा गीत गाइथिले ବାପା କହିଥିଲେ ଅନ୍ୟ ସବୁବେଳେ ବାପା ମନା କରୁଥିଲେ ସେଇଟା ଯେତେବେଳେ ମୋ ଗୁରୁ ଆସି କହିଲେ ଏମିତି ମୋତେ ଡାକିଛନ୍ତି ଆଉ ମୁଁ ଆକୁ ନେବାକୁ ଚାହେଁ ଗୀତ ଗୋବିନ୍ଦ ଅଭିନୟ ପାଇଁ ବାପା ହଁ କହିଲେ କିନ୍ତୁ ମୁଁ ସେଥିରେ ମନା କରିଥିଲି ମୋର ଏମ୍ଏ ପରୀକ୍ଷା ଥିଲା ଟାଇମ୍ ଦେଇପାରିବିନି ବାପା କହିଲେ ନାଇଁ ତୁ କରିପାରିବୁ ତୁ ଏଥିରେ ଚାହେଁ ଦ୍ୟାଟ୍ ୱାଜ୍ ଦ ଟର୍ଣ୍ଣିଂ ପଏଣ୍ଟ ମୋର ଡ୍ୟାନ୍ସ ଗୋଟେ ବ୍ୟାଣ୍ଡ ପାର୍ଟି ପଛରେ ମୁଁ ପଳେଇଥିଲି ତାପରେ ଯେଉଁଠି ବ୍ୟାଣ୍ଡଟା ରହିଛି ମୁଁ ସେଇଠି ରହିଯାଇଛି ଗୋଟେ ପାନ ଦୋକାନରେ ବସିଥିଲି ଆଜିର ଅତିଥି ପଦ୍ମଶ୍ରୀ ଓଡ଼ିଶୀ ନୃତ୍ୟଗୁରୁ କୁମକୁମ ମହାନ୍ତି ନଭେମ୍ବର 11 ତାରିଖ ସକାଳ 8:30 ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ